ଜୟ ଶ୍ରୀରାମ। ରଥଯାତ୍ରା ବନ୍ଦ ହେବା ସାରା ଭାରତବର୍ଷ ପାଇଁ ଏକ ଦୁଃଖର ବିଷୟ। ବିଶେଷତଃ କହିବାକୁ ଗଲେ ଓଡ଼ିଶାବାସୀଙ୍କର, ଯାହାଙ୍କୁ ପ୍ରାଣର ଦେବତା ବୋଲି କୁହାଯାଏ, ସେଇ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ଯିଏ ଜଗନ୍ନାଥ ପ୍ରେମୀ ହୋଇଥିବେ, ସେ ହିଁ କେବଳ ବୁଝିପାରିବେ ଏ ଘଟଣା ତାକୁ କେତେ କଷ୍ଟ ଦେଇଥିବ। ଯଦି ବାସ୍ତବରେ ଦେଖାଯାଏ, ଏ ଘଟଣା ପଛରେ କାହାର ହାତ ଅଛି? ପ୍ରକୃତରେ କ'ଣ ସୁପ୍ରିମକୋର୍ଟ ମନା କରିଦେଉଛି କି ରଥଯାତ୍ରା ଉପରେ ବ୍ୟାନ୍ ଲଗାଇ ଦେଉଛି? ଆମେ କହୁଛେ ଆଇନ ଅନ୍ଧ। ଆଇନକୁ ଆମେ ଯେଉଁ ବାଟରେ ନେବା, ଆଇନ ସେ ବାଟରେ ଚାଲିବ। ଏ ଘଟଣା ପ୍ରଥମେ ଆରମ୍ଭ ହେଉଛି କେଉଁଠୁ? ପ୍ରଥମେ ଓଡ଼ିଶା ବିକାଶ ପରିଷଦ ନାମରେ ଗୋଟେ NGO, ଯିଏକି PIL, public interest litigation file କରୁଛି ସୁପ୍ରିମକୋର୍ଟରେ ରଥଯାତ୍ରା ବନ୍ଦ କରିବା ପାଇଁ, କାହିଁକିନା କରୋନା ସ୍ପ୍ରେଡ୍ ହେବ। ଏଠି ଗୋଟେ କଥା ଦେଖିବାର ଅଛି, ସେ ଯେଉଁ ଅର୍ଗାନାଇଜେସନ୍ ଓଡ଼ିଶାର ରଥଯାତ୍ରା ବନ୍ଦ କରିବା ପାଇଁ କହୁଛି, ଚିନ୍ତା କରିପାରୁଥିବେ ସେଠି କେଉଁ ଟାଇପ୍ର ଲୋକ ଅଛନ୍ତି, ତାଙ୍କ ବିଚାରଧାରା କେଉଁ ଟାଇପ୍ର ଥିବ। କୁହାଯାଏ ଯେ ଶତ୍ରୁ କେଉଁଠି ବାହାରୁ ଆସନ୍ତିନି। ବାହାର ଶତ୍ରୁକୁ ତ ଇଜିଲି ଟ୍ୟାକେଲ୍ କରିହେବ, କିନ୍ତୁ ନିଜ ଭିତର ଯେଉଁ ଶତ୍ରୁ ରହିଲେ, ତାଙ୍କୁ ଟ୍ୟାକେଲ୍ କରିବା ବହୁତ ଡିଫିକଲ୍ଟ। ଯେତେବେଳେ କେସ୍ଟା ଚାଲୁଛି ସୁପ୍ରିମକୋର୍ଟରେ, ସୁପ୍ରିମକୋର୍ଟ ଜଜମେଣ୍ଟ ଦେବା ଷ୍ଟାର୍ଟ କରୁଛନ୍ତି। ସୁପ୍ରିମକୋର୍ଟ ଜଜ୍ ଫାଷ୍ଟ କ'ଣ କହୁଛନ୍ତି? ସୁପ୍ରିମକୋର୍ଟ ଜଜ୍ କହୁଛନ୍ତି ଧାର୍ମିକ ସ୍ୱତନ୍ତ୍ରତା ମିଳିବ, ବଟ୍ ରଥଯାତ୍ରାକୁ ଶୃଙ୍ଖଳାର ସହିତ କରିବାର ଅଛି। ଯେମିତି ଲୋକ ଗହଳି ନ ହୁଏ, ସେଇଭଳି ଭାବରେ କମ୍ ଲୋକରେ ଯଦି କରାଯାଇପାରିବ, ତାହେଲେ ପରମିସନ୍ ଦିଆଯାଇପାରିବ। କିନ୍ତୁ ଆମର ଓଡ଼ିଶା ସରକାରଙ୍କ ଓକିଲ ଯିଏ ଅଛନ୍ତି, ସିଏ କ'ଣ ଷ୍ଟେପ୍ ନେଉଛନ୍ତି? ସେ କ'ଣ ଜଜମେଣ୍ଟ ଦେଉଛନ୍ତି? ତ ତାଙ୍କର ସିଏ କହୁଛନ୍ତି କି ଯଦି ରଥଯାତ୍ରା କରାଯାଏ, ଘରୁ ଲୋକମାନେ ବାହାରି ଆସିବେ, ପୁରୀ ମୁହାଁ ହେବେ, ସବୁ ପୁରୀକୁ ଯିବେ, ସେମାନଙ୍କୁ କଣ୍ଟ୍ରୋଲ କରିବା ପସିବଲ୍ ନୁହେଁ। ଓଡ଼ିଶା ସରକାର କହୁଛନ୍ତି। ଯଦି ଓଡ଼ିଶା ସରକାର ସରେଣ୍ଡର କରିଦେଉଛନ୍ତି, ନାଇଁ କରୁଛନ୍ତି, ନାଇଁ ରଥଯାତ୍ରା ବନ୍ଦ କରାଯାଉ, ତାହେଲେ ସୁପ୍ରିମକୋର୍ଟ କେମିତି ହଁ କହିବ? ଯଦି ଓଡ଼ିଶା ସରକାର କହିଥାନ୍ତେ, ନାହିଁ ଆମେ କମ୍ ଲୋକରେ କରେଇବୁ, କୌଣସି ଅସୁବିଧା ହେବ ନାହିଁ, ଲୋକମାନେ ଘରେ ରହିବେ, 500 600 ଲୋକ ଭିତରେ ରଥଯାତ୍ରା ହେବ ଆଉ ଲାଇଭ୍ ଟେଲିକାଷ୍ଟରେ ଲୋକ ଦେଖିବେ, ତାହେଲେ ସୁପ୍ରିମକୋର୍ଟ ଅଟୋମେଟିକାଲି ଅର୍ଡ଼ର ଦେଇଥାନ୍ତା, ପଜିଟିଭ୍ ଅର୍ଡ଼ର ଦେଇଥାନ୍ତା। ବଟ୍ ଷ୍ଟାର୍ଟିଂରୁ ଯେତେବେଳେ ଓଡ଼ିଶା ସରକାର ନାହିଁ କରିଦେଉଛି, ତ ସୁପ୍ରିମକୋର୍ଟ କେମିତି ପଜିଟିଭ୍ ଅର୍ଡ଼ର ଦେବ? ଅର୍ଡ଼ର କେବେ ଦେଇପାରିବନି। ଯଦି ଓଡ଼ିଶା ସରକାର କଥା କହିବା, ଓଡ଼ିଶା ସରକାର କ'ଣ ଏତେ ବିଫଳ ହେଇଯାଉଛି, ଗୋଟେ ରଥଯାତ୍ରା ବି କରେଇ ପାରୁନି? ସବୁ ରଥଯାତ୍ରା ବନ୍ଦ କରିଦେଉ, ତ ପୁରୀ ରଥଯାତ୍ରା କରିବାରେ କ'ଣ ପ୍ରୋବ୍ଲେମ୍ ରହୁଛି? ହଜାର ଲୋକଙ୍କୁ ମେଣ୍ଟେନ୍ କରିପାରିବନି? ସେମାନଙ୍କର କୋଭିଡ଼ ଟେଷ୍ଟ କରାଯାଇପାରିବନି? ଟେଷ୍ଟ କରି ସେମାନଙ୍କୁ ଆଣିକି ରଥଯାତ୍ରା କରାଯାଇପାରିବନି? ପାରିବ। କିନ୍ତୁ ଗଭର୍ଣ୍ଣମେଣ୍ଟର ଟୋଟାଲ୍ କିଛି ଫରକ ହିଁ ପଡ଼ୁନି। ସେ ହିଁ ଭାବୁଛି ଯାହା ଡିସିଜନ୍ ନେଉଛି, ଆମେ ଯାହା ଡିସିଜନ୍ ନେଲୁ, ଓଡ଼ିଶା ଲୋକ ମାନିବାକୁ ବାଧ୍ୟ। ଯେତେବେଳେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ହଜାର ହଜାର ଚାଷୀ ଭୁବନେଶ୍ୱର ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଘରୁ, ଇଭେନ୍ ତାଙ୍କ ନିଜ ଲୋକାଲିଟିରୁ ସେମାନଙ୍କୁ ଆସିବା ପାଇଁ ଦିଆଯାଉନି। କିନ୍ତୁ ଏଠି ଜଜମେଣ୍ଟ ଯେତେବେଳେ କୁହାଯାଉଛି କି ଲୋକମାନେ ବହୁ ସଂଖ୍ୟାରେ ବାହାରି ଆସିବେ, ଗହଳି ହେଇଯିବ, କରୋନା ସ୍ପ୍ରେଡ୍ କରିଯିବ, ତାହେଲେ ଗଭର୍ଣ୍ଣମେଣ୍ଟ ଏଠି କ'ଣ କହିବାକୁ ଚାହୁଁ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଠି ଗୋଟେ ଜିନିଷ ମନେ ରଖିବା ଦରକାର, ଯାହା ବି ଡିସିସନ୍ ନେଉଛି, ଲୋକମାନଙ୍କର ସେଣ୍ଟିମେଣ୍ଟକୁ ନେଇକି ନେବା କଥା। ଲୋକମାନେ ବି ଏତେ ମୂର୍ଖ ନାହାନ୍ତି ଯେ ବାହାରକୁ ବାହାରି ପଡ଼ିବେ, ପୁରୀକୁ ଯିବେ। ତା ପାଇଁ ଚେଷ୍ଟା କରିଥିଲେ ହେଇପାରିଥାନ୍ତା। ଲୋକ ଆରାମସେ ଘରେ ରହି ଦେଖିପାରିଥାନ୍ତେ। କିନ୍ତୁ ଗଭର୍ଣ୍ଣମେଣ୍ଟର କୌଣସି ଇଣ୍ଟେନସନ୍ ନାହିଁ। ଆ ପଛରେ କିଛି ବି ନା କିଛି ପଲିସି ରହୁଛି, ଯେଉଁଟା ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଯଦି ପଲିଟିକାଲ୍ ନଲେଜ୍ ଥିବ, ଭଲସେ ଜାଣିପାରୁଥିବେ ଆ ପଛରେ ରିଜିନ୍ କ'ଣ।